ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଶିବରାତ୍ରିରେ ଅନେକ ଅନେକ ଅଭିନନ୍ଦନ। ଭଗବାନ ଆପଣଙ୍କର ଇଚ୍ଛା ପୂରଣ କରନ୍ତୁ। ମୁଁ ପୂର୍ଣ୍ଣିମା, welcome in my world. ଏହି ଶିବରାତ୍ରିରେ ଆପଣ ତ ଉପାସ ଥିବେ। ପେଟ ଥଣ୍ଡା କରିବା ପାଇଁ ଗୋଟେ ବଢ଼ିଆ ସରବତ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ସବୁବେଳେ ହିଁ ଖାଆନ୍ତି, ଯେଉଁଟାକି ତିଆରି ହେଇଛି ଶାଗୁରେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ନେଇଛି ଗୋଟେ ଚାମଚ ମୁଁ ହେଇଛି ବେସିଲ୍ ସିଡ଼୍, ଯେଉଁଟାକୁ କି ନାଣ୍ଡି ମଗୁଲି ବି କହନ୍ତି। ଏଇଟା ଖୁବ୍ ସହଜରେ ସୁପର ମାର୍କେଟରେ, ଅନଲାଇନରେ, ଯେଉଁଠି ହେଲେ ବି ମିଳିଯାଏ। ଏଇଟା ପେଟ ଥଣ୍ଡା କରିବା ପାଇଁକି ବହୁତ ଉପଯୋଗୀ। ତାକୁ ଗୋଟେ ଚାମଚ ପାଣିରେ ଭିଜେଇକିରି ମୁଁ ରଖିଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ନେଇଛି ଆଉ ଏଠି କିଛି ନେଇଛି ମିଶ୍ରି। ମିଶ୍ରି ମଧ୍ୟ ପେଟ ଥଣ୍ଡା କରିଥାଏ। ଉପାସରେ ଏମିତି ଜିନିଷ ଖାଇବେ ଯାହା ପେଟକୁ ଥଣ୍ଡା ରଖିଥାଏ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଚୁନା କରିଦେଇଛି। ଯଦି ଆପଣଙ୍କ ପାଖରେ ମିଶ୍ରି ପାଉଡ଼ର ଅଛି, ଆପଣ ୟୁଜ୍ କରିପାରିବେ, ନହେଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ତାପରେ ନେଇଛି ଗୋଟେ ଗିନା ଶାଗୁ। ଶାଗୁକୁ ମଧ୍ୟ ଦେଇଦେଇଛି। ତାପରେ ନେଇଛି ଦୁଇଟା କଦଳୀ। କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇ ଜଣଙ୍କ ପାଇଁ କି ଦୁଇ ଗ୍ଲାସ୍ ତିଆରି କରୁଛି, ସେଥିପାଇଁ ନେଇଛି ଗୋଟେ ଗିନା ଶାଗୁ ଆଉ ଦୁଇଟା କଦଳୀ ନେଇଛି। ଆପଣ ଆପଣଙ୍କ ଯେତିକି କରିବାକୁ ଚାହୁଁଛନ୍ତି, ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିନେବେ। ଯେତେବେଳେ ଆପଣ ମିଶ୍ରି ନେଉଛନ୍ତି, ତାର ସେଟା କ୍ୱାଣ୍ଟିଟି ଚିନିଠୁ ଟିକେ ଅଧିକ ନେବେ, କାରଣ ମିଶ୍ରି ଟିକେ କମ୍ ମିଠା ଲାଗିଥାଏ। ତାପରେ ନେଇଛି ଗୋଟେ ଛୋଟ ଖଣ୍ଡ ପନିରକୁ କାଟିକିରି ଆଉ ଗୋଟେ ଗିନା ନେଇଛି ନଡ଼ିଆ କୋରା। ଆମେ ତ ଯେଉଁ ପଣା କରିଥାନ୍ତୁ କରିଥାଉ, ସେଥିରେ ଏଇସବୁ ଜିନିଷ ହିଁ ବ୍ୟବହାର କରିଥାଉ। ତା ଦେହରେ ମୁଁ 2 ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଖାଲି ମଧ୍ୟ କରିପାରିବେ। 2 ଚାମଚ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବରେ ପେଷ୍ଟ ହେଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପେଷ୍ଟ ହେଇଛି, ଯାହା ଖଦଡ଼ା ମଧ୍ୟ ଅଳ୍ପ ଅଳ୍ପ ରହିଛି, ଯେଉଁଟାକି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେଇଛି ଗୋଟେ ଗିନା ଦହି। ଆପଣ ଯେତିକି ଶାଗୁ ନେବେ, ଦୁଇ ଗୁଣ ତା'ର ଦହି ନେବେ। ତାକୁ ମଧ୍ୟ ଦେଇକରି ମୁଁ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ କିଛି ବରଫ କ୍ୟୁବ୍ ଦେଇଥିଲି, ଯାହାକୁ ଦେଖେଇବାକୁ ମୁଁ ଭୁଲି ଯାଇଛି। ଆପଣ ବରଫ କ୍ୟୁବ୍ ଦେଇକରି ମଧ୍ୟ କରିପାରିବେ, ନହେଲେ ମୋ ଭଳିଆ ଏଟାକୁ ବନେଇକିରି ଫ୍ରିଜରେ ରଖିଦେବେ, ଦୀପ ଜଳେଇକିରି ଆସି ପିଇପାରିବେ। ତାପରେ ସର୍ଭିଂ କରିବା। ଗ୍ଲାସ୍ରେ ଦେଇଛି। ମୁଁ ଯେଉଁ ଭିଜେଇ ରଖିଥିଲି ବେସିଲ୍ ସିଡ଼୍, ତାକୁ ଦେଇଦେଇଛି। ତାପରେ ଆମେ ଯେଉଁ ବନେଇକିରି ରଖିଥିଲେ ସରବତଟା, ତାକୁ ଦେଇଦେଇଛି। ମୁଁ ଏମିତି ସର୍ଭିଂ କରିଛି। ଆପଣ ଆପଣଙ୍କର ମନପସନ୍ଦର ହିସାବରେ ସର୍ଭିଂ କରିବେ, କିନ୍ତୁ ଏମିତି କରିବେ, ଆପଣଙ୍କୁ ଦେଖିବାକୁ ଆଉ ପିଇବାକୁ ଦୁଇଟା ସାରା ଭଲ ଲାଗିବ, କାରଣ ମଣିଷ ଆଗେ ଆଖିରେ ଖାଏ, ତାପରେ ଯାଇ ପାଟିରେ ଖାଇଥାଏ, ଯାହା କୁହନ୍ତି। ତାପରେ ଉପରେ କିଛି ଦେଇଦେଇଛି ମୁଁ ନଡ଼ିଆ କୋରା ଆଉ କିଛି ଆଲମଣ୍ଡକୁ ମୁଁ ଏଠି ସ୍ଲାଇସ୍ କରିଦେଇଥିଲି ଛୋଟ ଛୋଟ ଖଣ୍ଡ, ତାକୁ ଦେଇଦେଇଛି। ଶେଷରେ ଉପରେ ଦେଇଦେଇଛି କିଛି ମିଲ୍କ ମେଡ଼୍। ରେଡ଼ି ହେଇଗଲା ଆମର ଏଇ ଡ୍ରିଙ୍କଟା। ଆପଣ କେମିତି ଲାଗିଲା, ଆପଣ ନିହାତି କହିବେ। ମୁଁ ଲାଷ୍ଟରେ କିଛି କଳା ଅଙ୍ଗୁରରେ ସଜେଇଛି। ଆପଣଙ୍କୁ ମୋ ସଜେଇବା ଆଉ ଏମିତି ଭାବରେ ବନେଇକିରି ଦେଖେଇବା, ଯାହାକୁ କି ଛୋଟଠୁ ବଡ଼, ବୁଢ଼ ବୟସ୍କ ଲୋକମାନେ ମଧ୍ୟ ଏଟାକୁ ନେଇପାରିବେ। ଆଉ ପେଟ ବହୁତ ଥଣ୍ଡା ହେବା ସହିତ ଆପଣଙ୍କୁ ପୁରା ଫୁଲ୍ ଲାଗିବ। ଉପାସରେ ଆପଣଙ୍କୁ ୱିକ୍ ଲାଗିବନି, ଯେହେତୁ ପନିର ଦିଆହେଇଛି, ଯେଉଁଥିରେ କି ପ୍ରୋଟିନ୍ ଅଛି। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, thank you, bye bye.